ହାଏ ପିଲାମାନେ, ତୁମମାନଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚଳନର ଦ୍ୱିତୀୟ ଭାଗ, ଅର୍ଥାତ୍ ପ୍ରତିଲୋମୀ ଚଳନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ସଳଖ ଚଳନ ବିଷୟରେ ଆଲୋଚନା କରିଥିଲେ। ଯଦି ତୁମେମାନେ ସେହି ଭିଡ଼ିଓଟି ଦେଖିନାହଁ, ତେବେ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇ ନଚେତ୍ ଆମ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ। ସଳଖ ଚଳନ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିଥିଲୁ କିପରି ଦୁଇଟି ଚଳରାଶିମାନଙ୍କର ସମାନୁପାତିକ ଭାବରେ ଏକା ସାଙ୍ଗେ ବୃଦ୍ଧି ଘଟୁଥିଲା ଏବଂ ଏକା ସାଙ୍ଗେ ସେମାନଙ୍କର ହ୍ରାସ ଘଟୁଥିଲା। ମାତ୍ର ପ୍ରତିଲୋମୀ ଚଳନ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା ଅଟେ। ଚାଲ ଏକ ଉଦାହରଣ ସହିତ ଏହାର ଆଲୋଚନା କରିବା। ମନେକର 10 ଜଣ ଶ୍ରମିକ ଏକ ସଡ଼କକୁ ତିଆରି କରିବା ପାଇଁ 8 ଦିନ ସମୟ ନେଇଥାନ୍ତି। ଯଦି ଆମେ ଶ୍ରମିକମାନଙ୍କର ସଂଖ୍ୟା ଦୁଇଗୁଣ ବଢ଼ାଇ ଦେବା, ତେବେ 20 ଜଣ ଶ୍ରମିକ ସେହି ସଡ଼କକୁ ତିଆରି କରିବା ପାଇଁ ପୂର୍ବଠାରୁ ଅଧା ଦିନ ସମୟ ନେବେ, ଅର୍ଥାତ୍ 8 ହରଣ 2 ସମାନ 4 ଦିନ ସମୟ ନେବେ। ପୁଣି ଥରେ ଯଦି ଆମେ ଶ୍ରମିକଙ୍କ ସଂଖ୍ୟା ବଢ଼ାଇ ଦୁଇଗୁଣ କରିଦେବା, ଅର୍ଥାତ୍ 40 ଜଣ ଶ୍ରମିକ ସେହି ସଡ଼କଟିକୁ ତିଆରି କରିବା ପାଇଁ ପୂର୍ବଠାରୁ ଅଧା ଦିନ ସମୟ ନେବେ, ଅର୍ଥାତ୍ 4 ହରଣ 2 ସମାନ 2 ଦିନ ସମୟ ନେବେ। ସେହି ହିସାବରେ 80 ଜଣ ଲୋକ ସେହି ସଡ଼କଟିକୁ ଗୋଟିଏ ଦିନରେ ସାରିପାରିବେ। ବର୍ତ୍ତମାନ ଚାଲ ଏ ସମସ୍ତ ମୂଲ୍ୟକୁ ଏକ ଟେବୁଲରେ ସଜାଇବା। ଶ୍ରମିକମାନଙ୍କ ସଂଖ୍ୟାକୁ ପ୍ରଥମ ଚଳରାଶି ଏକ୍ସ ନେବା ଏବଂ ଦିନ ସଂଖ୍ୟାକୁ ଦ୍ୱିତୀୟ ଚଳରାଶି ୱାଇ ନେବା। ସମସ୍ତ ମୂଲ୍ୟକୁ ଟେବୁଲରେ ସଜାଇ ସାରିଲା ପରେ ନିମ୍ନରେ ଟେବୁଲରେ ଦିଆଯାଇଥିବା ଖାଲି ଘରମାନଙ୍କରେ ଏକ୍ସ ଏବଂ ୱାଇର ଗୁଣଫଳ ଲେଖିବା। ଏକ୍ସ ଏବଂ ୱାଇର ଗୁଣଫଳ ଯଥାକ୍ରମେ ସମସ୍ତ କ୍ଷେତ୍ରରେ 80 ହେବ। ଏଠାରେ ଲକ୍ଷ୍ୟ କର, ଏକ୍ସ ଏବଂ ୱାଇର ମୂଲ୍ୟ ବଦଳୁଥିଲେ ମଧ୍ୟ ଏକ୍ସ ଓ ୱାଇର ଗୁଣଫଳର ମୂଲ୍ୟ ବଦଳୁ ନାହିଁ। ଅର୍ଥାତ୍ ଯେଉଁ କ୍ଷେତ୍ରରେ ଗୋଟିଏ ଚଳରାଶିର ବୃଦ୍ଧି ଘଟୁଥିଲା ବେଳେ ଅନ୍ୟ ଏକ ଚଳରାଶିର ଆନୁପାତିକ ହ୍ରାସ ଘଟୁଥାଏ, ତେବେ ଏହି ପ୍ରକ୍ରିୟାଟିକୁ ପ୍ରତିଲୋମୀ ଚଳନ ବୋଲି କୁହାଯାଏ। ଏଠାରେ ଏକ୍ସ ୱାଇ ହେଉଛି ଏକ ଧ୍ରୁବକ ଏବଂ ଏହାକୁ ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନେଟ୍ ଟୁ 1 ବିଭକ୍ତକ ୱାଇ ଆକାରରେ ଲେଖାଯାଏ ବା ଅକ୍ଷରରେ ଏହାକୁ ଏକ୍ସକୁ ୱାଇର ପ୍ରତିଲୋମୀ ଅନୁପାତି ବୋଲି ପଢ଼ାଯାଏ। ତେବେ ବର୍ତ୍ତମାନ ଚାଲ ପ୍ରତିଲୋମୀ ଚଳନର ଏକ ପ୍ରଶ୍ନ ସମାଧାନ କରିବା। ମୋଟର ସାଇକେଲରେ ଘଣ୍ଟାକୁ 24 କିଲୋମିଟର ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ 7 ଘଣ୍ଟା ସମୟ ଲାଗେ। ସେହି ସ୍ଥାନରେ 4 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଯିବାକୁ ପଡ଼ିବ? ପ୍ରଶ୍ନଟିକୁ ସମାଧାନ କରିବା ପୂର୍ବରୁ ପ୍ରଥମେ ଏଠାରେ ଚଳରାଶିମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଏଠାରେ ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ ଚଳରାଶି ଏବଂ ସମୟ ହେଉଛି ୱାଇ ଚଳରାଶି। ଯେତେ ଅଧିକ ବେଗରେ ଯିବା, ସେତେ କମ୍ ସମୟ ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଠାରେ ବେଗ ଓ ସମୟ ମଧ୍ୟରେ ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନ, ଅର୍ଥାତ୍ ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟ ଚଳରାଶିଟି କମୁଛି। ଯଦି 24 କିଲୋମିଟର ବେଗରେ ମୋଟର ସାଇକେଲ ଚଲାଇଲେ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ 7 ଘଣ୍ଟା ସମୟ ଲାଗୁଛି, ତେବେ ମନେକର ସେହି ସ୍ଥାନରେ 4 ଘଣ୍ଟାରେ ପହଞ୍ଚିବା ପାଇଁ ଆମକୁ ଘଣ୍ଟା ପ୍ରତି ଏକ୍ସ ୱାନ୍ ବେଗ ଆବଶ୍ୟକ। ଏ ସମସ୍ତ ମୂଲ୍ୟକୁ ଚାଲ ଏକ ଟେବୁଲରେ ସଜାଇବା। ପ୍ରଥମେ ବେଗ ବା ଏକ୍ସ ଚଳରାଶିର ମୂଲ୍ୟକୁ ଲେଖିବା ଏବଂ ତଳେ ସମୟ ବା ୱାଇ ଚଳରାଶିର ମୂଲ୍ୟ ଲେଖିବା ଏବଂ ତା ତଳେ ଏକ୍ସ ଓ ୱାଇର ଗୁଣଫଳ ଲେଖିବା। ଆମେ ଜାଣିଛୁ, ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ ଚଳରାଶିମାନଙ୍କର ଗୁଣଫଳ ସମାନ ଅଟେ, ଅର୍ଥାତ୍ 24 ଗୁଣନ 7 ସମାନ ଫୋର୍ ଏକ୍ସ ୱାନ୍ ବା ଏକ୍ସ ୱାନ୍ ସମାନ 24 ଗୁଣନ 7 ବିଭକ୍ତକ 4। ଏହାକୁ ସମାଧାନ କଲେ ଆମେ ପାଇବା ଏକ୍ସ ୱାନ୍ ସମାନ 42, ଅର୍ଥାତ୍ ଘଣ୍ଟାକୁ 42 କିଲୋମିଟର ବେଗରେ ଗଲେ ନିର୍ଦ୍ଦିଷ୍ଟ ସ୍ଥାନରେ 4 ଘଣ୍ଟା ସମୟରେ ପହଞ୍ଚି ପାରିବା। ଏହିଭଳି ଭାବରେ ତୁମେ ପ୍ରତିଲୋମୀ ଚଳନର ଅନ୍ୟ ପ୍ରଶ୍ନଗୁଡ଼ିକ ମଧ୍ୟ ସମାଧାନ କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।